ବିଦ୍ୟା ସମାଜକୁ ଦେଲା 51 ଲକ୍ଷ ଟଙ୍କା। ଜିହାଦର ପୀଡ଼ିତାମାନଙ୍କୁ ସାହାରା ସାଜୁଛି ଏହି ସଂସ୍ଥା। ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ ଝିଅଙ୍କୁ ବଞ୍ଚାଇ ସାରିଲାଣି ଜିହାଦର ଜାଲରୁ। ଦି କେରଳା ଷ୍ଟୋରୀ ବର୍ତ୍ତମାନ ସାରା ଦେଶରେ ଅଦ୍ଭୁତପୂର୍ବ ସଫଳତା ହାସଲ କରୁଛି। ଦେଶ ସାରା ବିଭିନ୍ନ ସିନେମା ହଲ୍ରେ ଦର୍ଶକମାନଙ୍କ ଦ୍ୱାରା ଫିଲ୍ମଟି ଆଦୃତ ହେବାରେ ଲାଗିଛି। କେବଳ ଦେଶ କାହିଁକି ବିଦେଶରେ ମଧ୍ୟ ଫିଲ୍ମକୁ ଖୁବ୍ ପ୍ରଶଂସା ମିଳୁଛି। ତେବେ ଏହି ଫିଲ୍ମର ଅପାର ସଫଳତା ପରେ ଦି କେରଳା ଷ୍ଟୋରୀ ଫିଲ୍ମର ଟିମ୍ କେରଳ ଏକ ସଂସ୍ଥାକୁ 51 ଲକ୍ଷ ଟଙ୍କା ଦାନ କରିଥିବା ଜଣାପଡ଼ିଛି। ଏହି ସଂସ୍ଥାର ନାମ ହେଉଛି ଆର୍ଟ୍ସ ବିଦ୍ୟା ସମାଗମ। ଏହି ସଂସ୍ଥା ଲଭ୍ ଜିହାଦ ପୀଡ଼ିତାମାନଙ୍କୁ ହିନ୍ଦୁ ଧର୍ମରେ ବାହୁଡ଼ା କରାଇବା ସହ ସେମାନଙ୍କ ପୁନର୍ବାସ କରାଇଥାଏ। ଯଦି କେହି ଝିଅ ବା ପୁଅ ରେଡିକାଲାଇଜେସନ୍ ଶିକାର ହୋଇଯାଇଥାନ୍ତି, ତେବେ ସେମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ହିନ୍ଦୁ ଶାସ୍ତ୍ରର ମହତ୍ତ୍ୱ ସମ୍ପର୍କରେ ଏମାନେ ବୁଝାଇଥାନ୍ତି ତଥା ସେମାନଙ୍କୁ ଇସଲାମର ରାସ୍ତାରେ ଯିବାକୁ ରୋକିଥାନ୍ତି। ଦି କେରଳା ଷ୍ଟୋରୀ ଫିଲ୍ମର ଅଭିନେତ୍ରୀ ଅଦା ଶର୍ମା ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅଦା ଶର୍ମା ଏ ସମ୍ପର୍କିତ ଏକ ଫଟୋ ଟ୍ୱିଟ୍ କରି କହିଛନ୍ତି ଯେ ଆମ ତରଫରୁ ଏକ ଛୋଟ ଯୋଗଦାନ, ଆମେ ଆର୍ଟ୍ସ ବିଦ୍ୟା ସମାଗମକୁ 51 ଲକ୍ଷ ଟଙ୍କା ଦାନ ଦେଲୁ। ଅଦା ଶର୍ମା କହିଛନ୍ତି ଯେ ଏହି ସଂସ୍ଥା ରେଡିକାଲାଇଜ୍ ହୋଇ ଇସଲାମକୁ ଆପଣାଇଥିବା ବା ଲଭ୍ ଜିହାଦର ଶିକାର ହେଉଥିବା ଝିଅମାନଙ୍କୁ ବୁଝାଇ ସେମାନଙ୍କୁ ହିନ୍ଦୁ ଧର୍ମକୁ ବାହୁଡ଼ା କରାଇବା ସହ ସେମାନଙ୍କ ପୁନର୍ବାସ ପାଇଁ ନିଃସ୍ୱାର୍ଥପର ଭାବେ କାମ କରୁଛି। 1998 ମସିହାରେ ଆରମ୍ଭ ହୋଇଥିବା ଆର୍ଟ୍ସ ବିଦ୍ୟା ସମାଗମ ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ ଝିଅଙ୍କୁ ଲଭ୍ ଜିହାଦ ଓ ଇସଲାମୀ ଧର୍ମାନ୍ତରୀକରଣରୁ ରକ୍ଷା କରିସାରିଛି। ଏହା ବାଦ ଏହି ସଂସ୍ଥା ସନାତନ ହିନ୍ଦୁ ଧର୍ମ ସମ୍ପର୍କିତ ବିଭିନ୍ନ କୋର୍ସ ମଧ୍ୟ କରାଇଥାଏ। ଏହାର ଉଦ୍ଦେଶ୍ୟ ଭାରତର ସବୁ ସମାଜ ମଧ୍ୟରେ ନିଜ ମହାନ ଧର୍ମ ସମ୍ପର୍କରେ ଜଣାଇବା। ଏହାଦ୍ୱାରା କେହି ଅନ୍ୟ ଧର୍ମକୁ କନ୍ଭର୍ଟ ହେବେ ନାହିଁ। ଆର୍ଟ୍ସ ବିଦ୍ୟା ସମାଗମ ଗୁରୁ ପରମ୍ପରାରେ ବିଶ୍ୱାସ ରଖିଥାଏ। ଏହି ସଂସ୍ଥାର ମାନ୍ୟତା ରହିଛି ଯେ ଆଜିକାଲି ଯୁବକମାନଙ୍କ ମଧ୍ୟରେ ନିଜର ଧର୍ମ, ସଂସ୍କୃତି ଓ ପରମ୍ପରା ପ୍ରତି ଆବଶ୍ୟକ ଜ୍ଞାନ ନ ରହିବା କାରଣରୁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଯୁବ ସମାଜ ମଧ୍ୟରେ ନିଜର ଧର୍ମ, ସଂସ୍କୃତି ମଧ୍ୟରେ ଜ୍ଞାନର ପ୍ରସାର କରାଇବା ଏହାର ଏକମାତ୍ର ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।